ସାଢେ ବାରଟା ରାତି ଆଜ୍ଞା ଶେଷ କଲ୍ ସାଢେ ବାରଟା ରାତି ସେ ମୁଁ ସେତେବେଳେ ଛୁଇଁ ପଡିଛି ଯେତେବେଳେ ମନ୍ତ୍ରୀ ସ୍ତ୍ରୀ ପ୍ରଥମେ ଆତ୍ମହତ୍ୟା କଲା ତାକୁ ରକ୍ଷା କରିପାରିଲେନି ସାଢେ ବାରଟାରେ ମୁଁ ନିଦରେ କାହାକୁ ଫୋନ କରିବି ମୋ ଫୋନ ହେଲେ ଚା ସରିଗଲି ମୁଁ ନିଦରେ ଶୋଇ ପଡିଛି ଆଜ୍ଞା ଶୁଣନ୍ତୁ ଏଠି ସରକାର ଅଛି ମାନେ ଶାସନ କଳକୁ ଆଉ ବଳକୁ ସେମାନେ ଅପବ୍ୟବହାର କରୁଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳରେ ଅଧାଧିକ ମନ୍ତ୍ରୀ ମଦ ପିଉଛନ୍ତି ଅଧାଧିକ ମଧ୍ୟ କାମନା ବାସନରେ ବୁଡିକି ରହିଛନ୍ତି ଯାହା ପ୍ରତିଦିନ ପ୍ରତିଦିନ ସମ୍ବାଦପତ୍ରରୁ ଯାହା ବାହାରୁଛି ଏବେ ଦେଖନ୍ତୁ ଅର୍ଚ୍ଚନା ନାୟକ କେସରେ 70 ଜଣ ବିଧାୟକ ନାଗପାସରେ ପଡିଛନ୍ତି ଏଇଟା ମିଛ କି ଏଇଟା ନବୀନ ବାବୁଙ୍କର ଆଉ ଜିରୋ ଟଲରାନ୍ସ ନାହିଁ ସେ କେବଳ ମଦ ପିଇକିରି 24 ଘଣ୍ଟା ଛୁଉଛନ୍ତି ଭୋଟ କିଣିକିରି କେବଳ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏମିତି ବ୍ୟବହାର କରିବାନି ଆମେ ଜାଣିନୁ ଆଉ ସ୍ୱାଧୀନତା ଭିତରେ ସ୍ୱାଧୀନତା ଭିତରେ ସ୍ୱାଧୀନତା ଭିତରେ ପ୍ରଭାବ ପଡିବ ସ୍ୱାଧୀନତା ଭିତରେ କହିବା ସ୍ୱାଧୀନତା ଭିତରେ କହିବା ସ୍ୱାଧୀନତା ଭିତରେ ସ୍ୱାଧୀନତା ଭିତରେ ସ୍ୱାଧୀନତା ଭିତରେ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ଘଟଣାରେ ସାରା ରାଜ୍ୟ ବିଜେପି କଂଗ୍ରେସ ବିରୋଧୀ ଦଳ ମାନେ ସମସ୍ତେ ଇଏ କରୁଛନ୍ତି ଆନ୍ଦୋଳନ କରୁଛନ୍ତି ହେଲେ ମୋର ମତାମତ ହଉଛି ମନ୍ତ୍ରୀ ଠାରୁ ଯେପର୍ଯ୍ୟନ୍ତ ଯୋଉମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଇଁ ସ୍ପେଶାଲ ସିବିଆଇ ତଦନ୍ତ କରାଯାଉ ନିମାପଡା ମାଟିର ଇତିହାସକୁ ଯିଏ ପରିବର୍ତ୍ତନ କରିପାରିଛି ତା ସଂକଳିତ କରିବା ପାଇଁ ନିମାପଡାବାସୀ ଲଜ୍ଜିତ ହଉଛନ୍ତି ଏ ଘଟଣାରେ ସିବିଆଇ ତଦନ୍ତ ହଉ ବା ତଦନ୍ତ ପରିସରକୁ ଆସନ୍ତୁ ମନ୍ତ୍ରୀ ତଦନ୍ତ ପରିସରକୁ ମନ୍ତ୍ରୀ ଆସନ୍ତୁ ତଦନ୍ତ ପରିସରକୁ ଆସନ୍ତୁ ମନ୍ତ୍ରୀ ମାନେ ଯେତେ ଦିନ ହେଲାଣି ସବୁ କଥା ଚାଲିଛି ତଳଠୁ ଉପର ଯାଏ ସମସ୍ତେ ସବୁ କଥା ବୁଝି ସାରିଲେଣି କିନ୍ତୁ ମନ୍ତ୍ରୀ ତୁରନ୍ତ ଆଗ ଇସ୍ତଫା ଦେଇଦେବା ଦରକାର ଗଣଶିକ୍ଷା ବିଭାଗ ଶିକ୍ଷା ବିଭାଗ ଠୁ ବିଭାଗ ନାହିଁ ତଳଠୁ ଉପର ଯାଏ ସମସ୍ତ ବୁଦ୍ଧିଜୀବୀ ଏକଥାକୁ ମନମିତରେ ଆନ୍ଦୋଳିତ ଭାବରେ ରଖିଛନ୍ତି ତୁରନ୍ତ ଇସ୍ତଫା ଦିଅନ୍ତୁ ତାପରେ ତଦନ୍ତ ଚାଲୁ ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ୍ଠୋ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30